ଆଜି ବନେଇବା ଆମ୍ବ ଖଟା। ଖରାଦିନେ ଖଟା ଖାଇବାର ମଜା କିଛି ଅଲଗା। ପ୍ରଥମେ ଆମ୍ବକୁ ଭଲସେ ଧୋଇ ଚୋପା ଛଡ଼େଇ କାଟିଦେବା। ତାପରେ ପିଆଜ କାଟି ଶୁଖିଲା ଲଙ୍କା, ରସୁଣ, ସୋରିଷ ପକେଇ ମସଲା ତିଆରି କରିଦେବା। ତାପରେ କଡ଼େଇରେ ତେଲ ପକେଇ ପିଆଜ ପକେଇବା, କାଟିଥିବା ଆମ୍ବକୁ ପକେଇବା, ତାପରେ ବଟା ମସଲାକୁ ପକେଇଦେବା। କିଛି ସମୟ ଭାଜିଲା ପରେ ହଳଦୀ ଗୁଣ୍ଡ ଓ ଲୁଣ ପକାଇ ପାଣି ଦେଲା ପରେ ଚିନି ଆଡ଼୍ କରିବା। ତାପରେ ପଞ୍ଚ ଫୁଟଣ, ଭୃଷଙ୍ଗ ପତ୍ର ପକାଇ ଫୁଟଣ ତିଆରି କରି ପକାଇଦେବା। ତାପରେ ଆମର ରେଡ଼ି ହୋଇଯାଇଥିଲା ଆମ୍ବ ଖଟା। ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।